ଓଡ଼ିଶାର ବହୁତ କିଛି ମହତ୍ତ୍ୱ ଅଛି, କିନ୍ତୁ ଗୋଟେ ବଢ଼ିଆ ଟପିକ୍ ବିଷୟରେ ଆଜି ମୁଁ ପଚାରିବି, ଆପଣ ବି ଜାଣିବା ଦରକାର। ମହାଦେବଙ୍କ ସାଙ୍ଗରେ କୋଣାର୍କର କ'ଣ ଲିଙ୍କ ବା କୋଣାର୍କର କ'ଣ ସମ୍ପର୍କ ଅଛି, ଆଜି ଆମେ ଜାଣିବା ସଚି ଭାଇଙ୍କଠୁ। ଆମେ ସମସ୍ତେ ଜାଣିଛେ, ମହାଦେବ ଭୈରବ ରୂପରେ ବ୍ରହ୍ମାଙ୍କର ପଞ୍ଚମ ଶିର ଛେଦନ କରିଥିଲେ, ଯେଉଁଟାକି ଅହଙ୍କାରର ଶିର ଥିଲା। ମହାଦେବ ସେ ପଞ୍ଚମ ଶିରକୁ ଧରି ବିଷ୍ଣୁଙ୍କର କହିବା ଅନୁସାରେ ବ୍ରହ୍ମଦୋଷ କାଟିବା ପାଇଁ କୋଣାର୍କ ମନ୍ଦିର ପଛପଟେ ଆଜି ଯେଉଁଟା ଆମେ ଅବଧୂତ ଆଶ୍ରମ ଭାବରେ ଜାଣୁଛେ, ସେଠି ଯଜ୍ଞକୁଣ୍ଡ ତିଆରି କରି ପୂର୍ଣ୍ଣାହୁତି କରିଥିଲେ। ମହାଦେବ ଯେଉଁ ସେ ଯଜ୍ଞକୁଣ୍ଡ ସେ ସମୟରେ ତିଆରି କରିଥିଲେ ଆଉ ସେଥିରେ ଯେଉଁ ଅଗ୍ନି ପ୍ରଜ୍ୱଳିତ ହେଇଥିଲା, ସେଟା ଆଜି ଯାକେ ଜୀବିତ ଅଛି। ସେଇ ଭାବରେ ଆଜି ବି ସେଠି ଯଜ୍ଞ ହେଉଛି। ଆପଣମାନେ ଚାହିଁଲେ କୋଣାର୍କ ମନ୍ଦିର ପଛପଟେ ଥିବା ଅବଧୂତ ଆଶ୍ରମକୁ ଯାଇ ଆଜି ବି ଦେଖିପାରିବେ।